ଗାଁରୁ ଶ୍ୱଶୁର ଘରକୁ ଫେରୁଥିବା ରାସ୍ତାରେ ଜ୍ୱାଇଁଙ୍କୁ ସଙ୍ଘବଦ୍ଧ ଆକ୍ରମଣ, ପତ୍ନୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ, ଦଳିତ ମହିଳାଙ୍କ ପାଖରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଦଳିତ ମହିଳାଙ୍କ ପାଖରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଗାଁରୁ ଶ୍ୱଶୁର ଘରକୁ ଯିବା ରାସ୍ତାରେ ଦଳିତ ପରିବାରର ଜ୍ୱାଇଁଙ୍କୁ ସଙ୍ଘବଦ୍ଧ ଆକ୍ରମଣ, ଉଭୟ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଉଭୟ ପକ୍ଷଙ୍କ ଅଭିଯୋଗ ଆଧାରରେ ତଦନ୍ତ କରୁଛି କୁଜଙ୍ଗ ପୋଲିସ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ମଲାସାହି ପଞ୍ଚାୟତ ତେଣ୍ଟେଇ କୁଦ ଗ୍ରାମର ଦଳିତ ସାହିରେ। ତେବେ ତେଣ୍ଟେଇ କୁଦ ଗ୍ରାମର ଦଳିତ ମହିଳା ସୁଭଦ୍ରା ଦାସଙ୍କ ସ୍ୱାମୀ ପ୍ରଶାନ୍ତ ମହାନ୍ତି ଗତ ରବିବାର ରାତିରେ ପାଟପୁର ଗ୍ରାମରୁ ସାଇକେଲ ଯୋଗେ ଶ୍ୱଶୁର ଘରକୁ ଆସୁଥିବା ବେଳେ ରାସ୍ତାରେ ଅରଖିଆ ଗ୍ରାମର ମଧୁ ଗଣ୍ଠିଆଙ୍କ ପୁଅ ମନୋଜ ଗଣ୍ଠିଆ ଓ ରଜନ ଗଣ୍ଠିଆ ତାଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମାତ୍ର ପ୍ରଶାନ୍ତ ମହାନ୍ତି ପ୍ରତିବାଦ କରିବାରୁ ତାଙ୍କୁ ମନୋଜ ଗଣ୍ଠିଆ ଏବଂ ରଞ୍ଜନ ଗଣ୍ଠିଆ ସଂଘବଦ୍ଧ ଭାବେ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ପକେଟରେ ଥିବା ଟଙ୍କା ଏବଂ ସାଇକେଲକୁ ଛଡ଼ାଇ ନେଇ ତାଙ୍କ ହାତକୁ ମୋଡ଼ି ଦେଇଥିବା ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ମାଡ଼ପିଟ ହୋଇଥିବା ବେଳେ ଉଭୟଙ୍କ ପକ୍ଷରୁ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। କୁଜଙ୍ଗ ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।